ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୁଁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ବୁଝେଇଦେବି ଯେ କେବେ ଘର ମିଳିବ। ତ ଯେଉଁମାନେ କହୁଛନ୍ତି ନଭେମ୍ବରରେ ଘର ମିଳିବ, କେମିତି ମିଳିବ, କ'ଣ ମିଳିବ ଏବଂ ସେ ଲିଷ୍ଟ କେମିତି ପାଇବେ, ଟୋଟାଲି ଭିଡ଼ିଓ ଆଜି ଆପଣମାନେ ଜାଣିପାରିବେ। ତ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ବହୁତ ବଡ଼ ଘୋଷଣା ରହିଛି ଯେ କେଉଁ ଦିନ ଘର ମିଳିବ ଆଉ କେଉଁମାନଙ୍କୁ ଘର ମିଳିବ। ଏଥିରେ ବହୁତ ଲୋକ ଆବେଦନ କରିଛନ୍ତି, କିନ୍ତୁ ଘର ସମସ୍ତଙ୍କୁ ମିଳିବ କି ନାହିଁ, ଆପଣମାନେ ସଠିକ୍ ଭାବରେ ଜାଣିପାରିବେ। ତ ପ୍ରଥମ କଥା, ଯେଉଁମାନଙ୍କର ଘର ଦୁଇ ଦୁଇ ଥର ଭେରିଫିକେସନ୍ ସରିଛି, ତ ସେମାନଙ୍କୁ ଘର ମିଳିବାଟା ଫାଇନାଲ୍ ଏବଂ ଯେଉଁମାନଙ୍କର ୱେଟିଂରେ ରହିଛି, ଅର୍ଥାତ୍ ଘର ଭେରିଫିକେସନ୍ ହୋଇନାହିଁ, ମାତ୍ର ଆପ୍ଲାଏ ହୋଇଛି, ଆପ୍ଲାଏ ଲିଷ୍ଟ ଆପଣଙ୍କ ପାଖରେ ରହିଛି, ତ ତାହେଲେ ଆପଣମାନଙ୍କର ଘର ମିଳିବା ସନ୍ଦେହଜନକ ରହିଛି, ମିଳିପାରେ, ନ ମିଳିପାରେ। କିନ୍ତୁ ଯେଉଁମାନଙ୍କର ଦୁଇ ଦୁଇ ଥର ଭେରିଫିକେସନ୍ ହୋଇଛି, ସେମାନଙ୍କର ଘର ସୁନିଶ୍ଚିତ ମିଳିବ। ଏହା ହେଉଛି ପ୍ରଥମ କଥା। ତ କେବେ ମିଳିବ ଆମେ ଜାଣିବା। ଏହା ନଭେମ୍ବର ଫାଷ୍ଟ ୱିକ୍ରୁ ୱାର୍କ ଅର୍ଡ଼ର ଆସିବ ଏବଂ ଫାଇନାଲ୍ ଯେଉଁମାନଙ୍କର ଆପଣଙ୍କର ଦୁଇ ଦୁଇ ଥର ଭେରିଫିକେସନ୍ ହେଇଥିବ, ସେଇମାନଙ୍କର ତା'ର 15 ଦିନ ପୂର୍ବରୁ ହିଁ ଲିଷ୍ଟ ବାହାରିଥିବ ଏବଂ ପ୍ରତି ପଞ୍ଚାୟତ ଅଫିସରେ ତାକୁ ଲଗାଯାଇଥିବ। ତ କିଭଳି ଜାଣିବେ, ଲିଷ୍ଟ କେମିତି ବାହାରିବ ଏବଂ କେଉଁଠୁ ଆପଣମାନେ ଡାଉନଲୋଡ଼୍ କରିବେ? ତ ଟୋଟାଲି ଏହାର ୱେବସାଇଟ୍ ଯେଉଁ ରହିଛି, ସେ ୱେବସାଇଟ୍ରେ ଆଉ କିଛି ସେମିତି ଛାଡ଼ୁନାହିଁ। ତ ଆପଣଙ୍କର ଯେଉଁ ପଞ୍ଚାୟତର ପିଓ ଅଛନ୍ତି, ତ ତାଙ୍କ ଥ୍ରୋରେ ଆପଣ ପାଇପାରିବେ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ୱେବସାଇଟ୍ର ଯେଉଁ ରହିଛି, ଏ ଯେଉଁ ୱେବସାଇଟ୍ର ରହିଛି ସର୍ଚ୍ଚ ବେନିଫିସାରୀ, ତ ସର୍ଚ୍ଚ ବେନିଫିସାରୀ ପାଖରେ ଯାଇକି ମଧ୍ୟ କ୍ଲିକ୍ କରିକି ଏଠି ଜାଣିପାରିବେ କ'ଣ କ'ଣ ରହିଛି। ତ ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଏଇଠି ମାଗିବ। ଆପ୍ଲିକେସନ୍ ନମ୍ବରଟା ନିହାତି ଦରକାର। ତ ଆପ୍ଲିକେସନ୍ ନମ୍ବର ଥିଲେ ଘର ପାଇବା, ଘର ବାହାର କରିବା ପାଇଁ ଆପଣମାନେ ସକ୍ଷମ ହେବେ। ତ ଟୋଟାଲ୍ ଆପ୍ଲାଏ କେତେ ହେଇଛି ଆଉ କ'ଣ ରହିଛି, ଟୋଟାଲ୍ ଏଇଠି ଜାଣିପାରିବେ। ତ ଚାଲନ୍ତୁ, ମୁଁ ଦେଖିବି କେମିତି ଗୋଟେ ଲିଷ୍ଟ ଆପଣ ପାଇପାରିବେ, କେଉଁମାନେ ଘର ପାଇବେ। ଗୋଟେ ଲିଷ୍ଟ ମୋ ପାଖରେ ରହିଛି, ମୁଁ ତାକୁ ଦେଖେଇଦେବି, ଯେଉଁଥିରେ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଲିଷ୍ଟ ଦେଖେଇବି। ତ ପ୍ରଥମେ ଏଇଠି ଦେଖିପାରୁଥିବେ ଯେ ଏଇଠି ଲେଫ୍ଟ ସାଇଡ଼୍ରେ ରହିଛି ଯେଉଁ 17738788 ରହିଛି, ଇଏ ହେଉଛି ଘରର ସିରିଏଲ୍ ନମ୍ବର। ତାପରେ ଆପଣଙ୍କର କାହା ନାଁରେ ଆପ୍ଲାଏ ହେଇଛି ଏଠି ଜାଣିପାରିବେ। ପୂର୍ଣ୍ଣିମା ସେଠି ଯେମିତି ଏଠି ଗୋଟେ ରହିଛି। ତ ଦେନ୍ ଏଇଠି ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ ରହିଛି, ଆପଣଙ୍କର ଜବ୍ କାର୍ଡ଼ ନମ୍ବର। ଯେମିତି ଆପଣ ଯେତେବେଳେ ଆପ୍ଲାଏ କରାଯାଇଥିଲା ଜବ୍ କାର୍ଡ଼ ନମ୍ବର ଥ୍ରୋରେ, ତ ସେଇଟା ହେଉଛି ଏଇ ନମ୍ବର। ଯେତେବେଳେ ଆପଣଙ୍କର ଏଇ ଜବ୍ କାର୍ଡ଼ ନମ୍ବର ପାଇଯିବେ ଏବଂ ଆପ୍ଲିକେସନ୍ ନମ୍ବର ପାଇଯିବେ, ଘର ଆପଣମାନେ ସେଇଠି ବେନିଫିସିଆରୀ ଯେଉଁ ରହିଛି ତା'ର, ସେଇ ଜାଗାରେ ଆପଣମାନେ ଏହାକୁ ସର୍ଚ୍ଚ କରି ପାଇପାରିବେ। ତାପରେ କେଉଁମାନେ ଏ ଘର ପାଇବେ ନା, ଯେଉଁମାନଙ୍କର ଦୁଇ ଦୁଇ ଥର ଭେରିଫିକେସନ୍ ଅଛି, ସେମାନେ ପାଇବେ। ଦେଖନ୍ତୁ, ଏଇଠି କିଛି ରହିଛି, ବ୍ଲାଙ୍କ ରହିଛି, ଏଠି ଗୋଟେ ରହିଛି। ତ ଏ ବ୍ଲାଙ୍କ ଯେଉଁମାନଙ୍କର ରହିଛି, ସେମାନଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ସରିନାହିଁ ଏବଂ ସେମାନେ ରିଜେକ୍ଟ ଲିଷ୍ଟ ଅଛନ୍ତି। ଆଉ ଯେଉଁମାନଙ୍କର ଜବ୍ କାର୍ଡ଼ ନମ୍ବର ରହିଛି ଏବଂ ସିରିଏଲ୍ ନମ୍ବର ରହିଛି, ସେମାନେ ସମସ୍ତେ ପାଇବେ। ତ ସମସ୍ତେ ପ୍ରତିଦିନ ୱେବସାଇଟ୍କୁ ଚେକ୍ କରନ୍ତୁ ଏବଂ ୟୁଟ୍ୟୁବରେ ଅପଲୋଡ଼ ହେଉଥିବା ଭିଡ଼ିଓକୁ ଫଲୋ କରନ୍ତୁ। ଘର ବାବଦରେ ସମସ୍ତ ତଥ୍ୟ ଜାଣିପାରିବେ ଆଉ କେତେବେଳେ ଫାଇନାଲ୍ ଲିଷ୍ଟ ଆସିବ ଏବଂ ତା ବିଷୟରେ ମଧ୍ୟ ସବିଶେଷ ଭିଡ଼ିଓ ପାଇପାରିବେ ଏବଂ ଆପଣଙ୍କ ସରପଞ୍ଚ ବା ଆପଣମାନଙ୍କର ଯେଉଁ ସମ୍ପାଦକ ଅଛନ୍ତି, ପିଓ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ। ଧନ୍ୟବାଦ।